Friends, welcome to my channel. ସାଙ୍ଗମାନେ, ଆଜି କାଲି ପ୍ରଥମାଷ୍ଟମୀ ବୋଲି ଆଜି ମୋ ଶାଶୁ ସବୁ ପୂର୍ବ ପ୍ରସ୍ତୁତି କରିକି ରଖି ସାରିଲେଣି। ଦେଖ, ଚୁନା ଆଉ ନଡ଼ିଆ, ହଳଦୀ ପତ୍ର, ଛେନା। ନଡ଼ିଆଟା ଭଙ୍ଗା ହେଇକି କୋରା ହେଇନି, ସେଇଟା ମୋ ଡ୍ୟୁଟି, ମୁଁ କରିବି। ତ ବର୍ତ୍ତମାନ ନଡ଼ିଆ କରିକି ଛେନା ଆଉ ନଡ଼ିଆ ପୁର ମୁଁ ଭାଜୁଛି। ଯେଉଁଟା ମୋ ଡ୍ୟୁଟି, ମୁଁ କରିବି। ଆଜି ପର୍ଯ୍ୟନ୍ତ ବୋଧେ ପିଠା ମୁଁ କେବେ କରିନି, ଏଇ ବର୍ଷ ବୋଧେ ମୁଁ ଫାଷ୍ଟ କରିବି। ସବୁ ବର୍ଷ ମୁଁ ଉଠିଲା ବେଳକୁ ଶାଶୁ କରିଦିଅନ୍ତି। ତ ବର୍ତ୍ତମାନ ମୁଁ ଭଲ ଭାବେ ପୁରଟାକୁ ଭାଜି ସାରିଲି ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇକି ପୁରଟାକୁ ଭାଜିଲି। ଏଇଟା ବିରି ମୋ ଶାଶୁ ରଖିଛନ୍ତି ବତୁରେଇକି, ସେଟାକୁ ଧୋଇ ଧାଇକି ରଖିଛନ୍ତି, ସେଟାକୁ ବି ମୁଁ ବାଟିବି। ବର୍ତ୍ତମାନ ପୁରା ଆମର ପ୍ରସ୍ତୁତ ହେଇଗଲା। ପୁରା ଗୋଟେ ସୁନ୍ଦର ବାସ୍ନା ଆସୁଛି ପୁରରୁ, ୱାଓ! ତାପରେ ସପିଂ ପାଇଁ ମୁଁ ବଜାରକୁ ଯାଇଥିଲି, ଛୁଆଙ୍କର, ମୋର, ତା ବାବାଙ୍କର। ଆକ୍ଚୁଆଲି ଆମେ ସମସ୍ତେ ବଡ଼ ଘରେ। ମୁଁ ବଡ଼, ମୋ ପରେ ମୋ ପୁଅ ବଡ଼, ଆଉ ଆଙ୍କ ଘରେ ମୋ ହଜବେଣ୍ଡ ବି ବଡ଼। ତ ସମସ୍ତେ ଆମେ ପଢ଼ୁଆ। ଖାଲି ଟିକିଟା, ଟିକି ପାଇଁ ଗୋଟେ ଆସିଛି ସାର୍ଟ ପ୍ୟାଣ୍ଟ। ଯେହେତୁ ଆମେ ସମସ୍ତେ ପିନ୍ଧିବୁ, ତା ପାଇଁ ବି ଗୋଟେ ଆଣିଛୁ। ଆଉ ସମସ୍ତେ ସେ ମନ ଦୁଃଖ କରିବନି ନା ନହେଲେ। ମୋର ଶାଢ଼ୀ ଥିଲା, ତ ମୁଁ ଗୋଟେ ଭାବିକି ଗୋଟେ କଟନ୍ ଶାଢ଼ୀଟା ଆକ୍ଚୁଆଲି ଆଣିଛି। ମୁଁ ଏବେ କରିଥିଲି ତ ଶାଢ଼ୀ, ସେଥିପାଇଁ ଗୋଟେ କଟନ୍ ଶାଢ଼ୀ ନେଇ ଆସିଛି। ଆଉ ଏଇଟା ମୋ ବଡ଼ ପୁଅର ଟି ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ। ଆଉ ଏଇଟା ମୋ ଟୁଇ ପୁଅର ନା, ଏଇଟା ବଡ଼, ଏଇଟା ବଡ଼ ପୁଅର pant, cargo pant, cargo pant ଆଉ ବେନିୟନ୍। ଏଇଟା ମୋ ଚୁଇଁର ରେଡ୍ ଟି ସାର୍ଟ ଆଉ ବେନିୟନ୍। ବର୍ତ୍ତମାନ ଆମର ମୁଁ ଉଠିଲା ବେଳକୁ ବୋଉ ଆମର ପିଠା କରିଦେଇଛନ୍ତି ଅଲରେଡ଼ି। ଠିକ୍ ଅଛି, ପିଠା ଅଲରେଡ଼ି ହେଇସାରିଛି। ଦୁଇଟା ଛାଞ୍ଚ ପିଠା ହେଇକି ଏଇଟା ଆଉ ଗୋଟେ ବସିଛି। ବୋଉ ସବୁ ପୁର ଦିଆ ପିଠା କରିଛନ୍ତି, ଯେଉଁ ଛେନା ନଡ଼ିଆ ପୁର। ମୁଁ ଗୋଟେ ସ୍ପେଶାଲ ପୁର କରିଛି, ଯେଉଁଟାକି କ'ଣ କହନ୍ତି ସେଟାକୁ ଆମର, ଆପଣମାନଙ୍କ ସେପଟେ କ'ଣ କହନ୍ତି ମୁଁ ଜାଣିନି, ଏପଟେ ଆମର କହନ୍ତି ବିରି ଗଜ। ଯେଉଁଟାକି ବିରି ଯେଉଁ ବଟା ହେଇଥିଲା, ପ୍ଲେନ୍ ବିରି, ମୁଁ ତାକୁ ବିରି ରଖିକି ଗୋଟେ ପୁର ପ୍ରସ୍ତୁତ କରିଛି। ଯେମିତି ଆମର ଏଣ୍ଡୁରି ହୁଏ ସେମିତି ହେବ। ଆ ଦେହରେ ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା ଆଉ କଟା ନଡ଼ିଆକୁ ପକେଇକି ଏଇଟା ଗୋଟେ ପୁର ପ୍ରସ୍ତୁତ। ଏଇଟା ୟୁନିକ୍ ଲାଗେ, ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ। ଯେମିତି ଆମେ ପୁର ପ୍ରସ୍ତୁତ କରୁଛେ ସେମିତି କରିବା, ବାସ୍ ସେମିତି ପିଠା ମଝିରେ ସେ ଯେମିତି ପୁର ଦିଆ ହୁଏ, ସେଇଟା ଏମିତି ଦିଆ ହେଇକି ସିଝା ହେବ। ଆଉ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗେ। ମୋତେ ଏଇଟା ବେସିକାଲି ଭାରି ଭଲ ଲାଗେ। ମୋ ବଡ଼ ବୋଉ କରନ୍ତି, ମୁଁ ଦେଖିଛି, ତାଙ୍କଠୁ ମୁଁ ଶିଖିଥିଲି। ମାନେ କରିବା କେବେ ଶିଖିନଥିଲି, ଖାଇବା ଶିଖିଥିଲି, ଏଇଠି ଆସିକି କରେ। ଆମ ଘରେ ଏଇଟାକୁ କେହି ଭଲ ପାଆନ୍ତିନି, କେବଳ ମୁଁ ଭଲ ପାଏ ବୋଲି ମୁଁ କରେ। ତା ବର୍ତ୍ତମାନ ମୋର ପିଠା ପ୍ରସ୍ତୁତ ହେଇଗଲା। ସିଝିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ମୋର ଟିକେ ମୋ ଫୁଲେଇ ଘରକୁ ଯିବାର ଅଛି ଆକ୍ଚୁଆଲି ପିଠା ଦେବା ପାଇଁ। ତ ପିଠା ସାରିକି ରେଡ଼ି ରୁଡ଼ା ହେଇକି ତା ପାଖକୁ ଟିକେ ଯିବି। ତାକୁ ପିଠା ଦେଇକି ଆସିଲା ପରେ ମୋ ପିଲାମାନଙ୍କୁ ପୂଜା ଏପର୍ଯ୍ୟନ୍ତ ହେଇନାହାନ୍ତି, ସେମିତି କୁଆଡ଼େ କୁଆଡ଼େ ସେମାନେ ବୁଲୁଛନ୍ତି ଯାଇକି। ମୁଁ ପିଠା କରୁଛି, ସେମାନେ ସବୁ ବୁଲୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ସମୟ ଜମା ବି ନଷ୍ଟ କରିନି। ତାକୁ ଜଷ୍ଟ ପିଠା ଦେଇକି ଗୋଟେ ଦୁଇଟା ଭିଡ଼ିଓ ଆଉ ଫଟୋ ଦୁଇଟା ଉଠେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଛି, କାହିଁକିନା ମୋ ପିଲାମାନଙ୍କୁ ମୁଁ ପୂଜା କରିନି। ଆସି ପହଞ୍ଚିଗଲି। ଥାଳି ପ୍ରସ୍ତୁତ କରିକି ଛୁଆଙ୍କୁ ଟିକେ ବନ୍ଦାପନା ସାରି ଦେଇ, ପେଟରେ ଜୋର ଭୋକ କଲାଣି। ଆକ୍ଚୁଆଲି ଖାଇନି ସକାଳୁ କିଛି ବି। ତା ଭିତରେ ଏତେ କାମ ସାରିଲା ପରେ ବି ମଟନ୍ ମୁଁ କରିକି ଯାଇଥିଲି। ମୁଁ ରୋଷେଇ ଅଲରେଡ଼ି ସାରିକିନା ଯାଇଥିଲି। ସବୁ କାମ ସାରିଲା ପରେ ମୋ ଛୁଆଙ୍କ କାମ ଥିଲା, ତାଙ୍କୁ ଗାଧେଇ ପାଧେଇ ପୂଜା ସାରି ବର୍ତ୍ତମାନ ଖାଇବା ପାଇଁ ବସିବି। ମୋତେ ଜୋର ଭୋକ ଲାଗିଲାଣି। ଛୁଆଙ୍କୁ ଆଗ ପିଠା ମିଠା ଖୋଇ ସାରିଲା ପରେ ମୁଁ ଖାଇବା ପାଇଁ ବସିବି। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ କେଉଁଠି କେଉଁଠି କ'ଣ ଭୁଲ ଚୁକ୍ ରହିଲା ଟିକେ ଯଦି କହିବେ। ଆଉ ମୋ ଶାଢ଼ୀ ଆଉ ମୋ ହଜବେଣ୍ଡଙ୍କ ସାର୍ଟ ପ୍ୟାଣ୍ଟ, ଛୁଆଙ୍କ ସାର୍ଟ ପ୍ୟାଣ୍ଟ ସବୁ ମୁଁ ଏଇଠୁ କିଣିଛି, ବାହାରୁ କିଛି ବି କିଣିନି। ତ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆସନ୍ତୁ, ଆପଣମାନେ ବି ଖାଇବେ ମଟନ୍ ଆଉ ଯେଉଁ ପିଠା। ରହିଲି, ବାଏ ବାଏ।